ସକାଶେ ସୁସଜ୍ଜିତ ଗୋଟିଏ ପ୍ରଜା ମଣ୍ଡଳୀ ପ୍ରସ୍ତୁତ କରିବାକୁ ସେ ଏଲିଓଙ୍କ ଆତ୍ମା ଓ ଶକ୍ତିରେ ତାହାଙ୍କର ଆଗରେ ଗମନ କରିବ। ଏଇଠି ଆମେ ଦେଖୁଛୁ ଯୋହନ ପୁସ୍ତକରେ ଯାହା 1 ପର୍ବର 15ରୁ 17 ଯାଏ ବାପ୍ତିଜକ ଯୋହନଙ୍କ ବିଷୟରେ କୁହାଯାଏ, କାରଣ ବାପ୍ତିଜକ ଯୋହନ ଏମିତି ଏକ ବ୍ୟକ୍ତି ଥିଲେ ଯାହାଙ୍କୁ ପବିତ୍ର ଆତ୍ମାଙ୍କର ଉପସ୍ଥିତି ଆରମ୍ଭରୁ ଶେଷ ଯାଏ ଆଉ କଣ ହେଇଛି ଆରମ୍ଭରୁ ଶେଷ ଯାଏ ତାହାଙ୍କ ଜୀବନରେ କାର୍ଯ୍ୟ କରୁଥିଲା। ଆମେ ଜାଣିଛୁ ତାଙ୍କ ମାତା ପିତା ଯିଏକି ଜିଖରିୟ ଆଉ ଏଲିସାବେଥ ଥିଲେ, ତାହାଙ୍କୁ କୌଣସି ସନ୍ତାନ ନଥିଲା। ତାଙ୍କ ଜୀବନରେ ଦୁଃଖ ରହିଥିଲା, କିନ୍ତୁ ସେହି ଦୁଃଖକୁ ସେମାନେ ସୁଖରେ ପରିଣତ କଲେ। ଆଜି ଆପଣମାନଙ୍କ ମଧ୍ୟରେ ହେଇପାରେ କାହାକୁ ସନ୍ତାନ ନଥାଏ। ବାଇବଲ ମଧ୍ୟରେ ପ୍ରାୟ ପ୍ରଭୁଙ୍କର ଯେତେ ଦାସ ଦାସୀ ଅଛନ୍ତି ସେ ସମସ୍ତେ ଆଉ ବନ୍ଧିଆ ଥିଲେ। ପ୍ରଭୁ ସେମାନଙ୍କୁ ପରେ ସନ୍ତାନ ଦେଲେ, ତା ଆଗରୁ ସନ୍ତାନ ଦେଇନଥିଲେ। ଆମେ ଯଦି ଦେଖିବା ସାମୁଏଲ ଭବିଷ୍ୟତ ବକ୍ତାଙ୍କର ମା, ଯାହାଙ୍କର ନାମ ହାନା ଥିଲା, ହାନାକୁ ମଧ୍ୟ ଛୁଆ ହଉନଥିଲା, କିନ୍ତୁ କେତେବେଳେ ଛୁଆ ହେଲା ଜାଣିଛନ୍ତି? ଯେତେବେଳେ ହାନା ପରମେଶ୍ୱରଙ୍କର ମନ୍ଦିରରେ ପ୍ରାର୍ଥନା କଲେ, ତାହାପରେ ସେ ଏକ ସନ୍ତାନକୁ ପାଇଲେ। କିନ୍ତୁ ତାହାଙ୍କର ଯେଉଁ ପ୍ରାର୍ଥନା ରହିଥିଲା, ସେଇ ପ୍ରାର୍ଥନା ସେ ନିଜ ପାଇଁ କରିନାହାନ୍ତି। ଧ୍ୟାନ ଦେଇ ଶୁଣନ୍ତୁ, ନିଜ ପାଇଁ ସେ ଯେତେବେଳେ ଯାଏ ଇଚ୍ଛା କରୁଥିଲେ ସେତେବେଳେ ଯାଏ ସେ ପାଇଲେ ନାହିଁ। କିନ୍ତୁ ତାହାଙ୍କର ପ୍ରାର୍ଥନାରେ ଯେତେବେଳେ ସେ କହିଲେ ପରମେଶ୍ୱର ଏଇଟା ମୋ ପାଇଁ ନୁହେଁ ତମ ପାଇଁ, ତାପରେ ସେ ଉତ୍ତରକୁ ପାଇଲେ। ହାଲେଲୁୟା। ଗୋଟେ ପବିତ୍ର ଆତ୍ମାରେ ଗୋଟେ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ସେତେବେଳେ ପରିପୂର୍ଣ୍ଣ ହେଇପାରିବ ଯେତେବେଳେ ସେ ନିଜ ପାଇଁ ନୁହେଁ ପରମେଶ୍ୱରଙ୍କର ପାଇଁ ବଞ୍ଚିବ। ଯଦି ଆପଣ ନିଜ ପାଇଁ ବଞ୍ଚିବେ ତାହେଲେ ଆପଣଙ୍କର ଶରୀରରେ ଲାଳସାକାରୀ ଆତ୍ମା ରହିଛି, କପଟର ଆତ୍ମା ରହିଛି, କ୍ରୋଧର ଆତ୍ମା ରହିଛି, ଅନେକ ପ୍ରକାର ମନ୍ଦତା ରହିଛି, ଯାହା କେବେ ମଧ୍ୟ ପବିତ୍ର ଆତ୍ମାଙ୍କର ଫଳକୁ ତାହା ଜନ୍ମ ହେବାକୁ ବା ରଖିବାକୁ ଦବ ନାହିଁ। ପବିତ୍ର ଆତ୍ମାଙ୍କର ଫଳ କଣ? ଆମେ ଜାଣିଛୁ ସ୍ପଷ୍ଟ ଭାବରେ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ମୃଦୁତା। କିନ୍ତୁ ଶାରୀରିକ ଫଳ କଣ? ଆମେ ସମସ୍ତେ ଜାଣିଛୁ ଯେ ଅନେକ ପ୍ରକାର ମନ୍ଦତା ସହିତ ଶରୀରରେ ଜଡ଼ିତ ରହିଅଛି। ତ ଆଜି ଆମେ ଶିଖୁଛୁ କଣ ନା ପବିତ୍ର ଆତ୍ମାରେ ଆମେ କେମିତି ପରିପୂର୍ଣ୍ଣ ହେବା। ହେଇପାରେ ଆପଣ ଅନେକ ସମୟ ଧରିକି ପ୍ରାର୍ଥନା କରୁଛନ୍ତି, କିନ୍ତୁ ଏହି ଉଚିତ ବିଷୟକୁ ନ ଜାଣିବା ସକାଶେ ଆପଣଙ୍କର ଜୀବନରେ ଆପଣ ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ବଢି ପାରୁନାହାନ୍ତି। ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ବଢିବାକୁ ହେଲେ ଆମେ ସର୍ବପ୍ରଥମ ବିଷୟ ଆମେ ଶିଖୁଛୁ, ଯାହା ଗୋଟେ ବ୍ୟକ୍ତି ନିଜ ଇଚ୍ଛାରେ ନୁହେଁ ବରଂ ପରମେଶ୍ୱରଙ୍କର ଇଚ୍ଛାରେ ସେ ବଞ୍ଚିବ। ହାଲେଲୁୟା। ତାହାର ପ୍ରକାଶନ ମୁଁ ଆପଣଙ୍କୁ ଦେବା ପାଇଁ ଇଚ୍ଛା କରେ। ଆଉ ସେ ପ୍ରକାଶନ କଣ ଅଟେ? ଯୋହନ ପୁସ୍ତକରେ ଯେତେବେଳେ ଆମେ ଦେଖୁଛୁ, ଏଇଠି ଲେଖାଯାଏ ଯୋହନ ପୁସ୍ତକରେ 1 ପର୍ବର 4 ଆଉ 5, ତାହାଙ୍କ ଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି ଥିଲା। କାହାଠାରେ? ପ୍ରଭୁ ଯୀଶୁଙ୍କ ଠାରେ
ସେହି ଜ୍ୟୋତି ଅନ୍ଧକାରରେ ଜାଜ୍ୱଲ୍ୟମାନ ହୋଇ ଆସୁଅଛି ଆଉ ଅନ୍ଧକାର ତାହା ଗ୍ରହଣ କରି ନାହିଁ। ଗୋଟେ ବ୍ୟକ୍ତି ପବିତ୍ର ଆତ୍ମାରେ ଯଦି ପରିପୂର୍ଣ୍ଣ ହେବ ତାହେଲେ ସେ ବିନା ଯୀଶୁଙ୍କର ଦେଇ କେବେ ମଧ୍ୟ ପରିପୂର୍ଣ୍ଣ ହେଇପାରିବ ନାହିଁ। ଗୋଟେ ବ୍ୟକ୍ତି ସେତେବେଳେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇକି ରହିପାରିବ ସେ ଯେତେବେଳେ ନିଜର ଜୀବନରେ ଜ୍ୟୋତିରେ ଆଚରଣ କରିବ। ପୁଣି ଅନ୍ଧକାର ତାହାକୁ ଗ୍ରହଣ କରିବ ନାହିଁ। ଅନ୍ଧକାର ଯଦି ଅନ୍ଧକାର ବିଷୟକୁ ଯଦି ଆମେ ବୁଝିବା ତାହେଲେ କଣ ଲେଖାଯାଏ ପ୍ରଥମ ଯୋହନ ତାର 3 ପର୍ବର ଆଉ 6ରୁ ମୁଁ ପଢୁଛି।